ঘুগুনি হব আଜି আমার হବାକୁ যাଉଛି আଳୁ ଚପ୍। ये आलू चप काई की टंट्रे लागिबो ताको पिएबी पानी ता ऊपर कोनटा धरछ प्याज हे एपटे এটা আমার বেসন আଳୁ মଟର ଆମର ସିଝା ଯାଇଛି ଆଉ ଦେଖିବା କିଛି ଦରକାର ନାହିଁ। এটা আমার অদা আর রসুন। मैडम आपण যদি কিଏ କହିବ ଖରାପ କାଟି ଦେବି। ପ୍ରଥମେ ଅଦା ରସୁଣକୁ ରେଡି କରିକି ରଖିଦେବେ। ଆଳୁ ମଟରକୁ କେମିତି ସିଝେଇବାକୁ ପଡିବ ସେଇଟାକୁ ଦେଖିବାକୁ ପଡିବ। ନିଜେ ନିଜେ ସିଝେଇବେ ନା। ଦିଟା ମହାନ ବ୍ୟକ୍ତିକି ପିଆଜ କାଟିବାକୁ ଡାକିଲେ ଯେ ତାଙ୍କର ଏଠି ପ୍ରେମ କାହାଣୀ ଷ୍ଟାର୍ଟ ହେଇଗଲା। ମାନେ ପିଆଜ କାଟୁ କାଟୁ ଘୁଷୁରି ଯାଇକି ମଙ୍ଗଳପୁରରେ ପହଞ୍ଚାଇଲେ। ମୁଁ ଏପଟୁ ଅଦା ରସୁଣ ଷ୍ଟାଇଲ ମାରିକି ପକଉଛି ବୋଲି ଆପଣ ପକେଇବେ। ସେପଟୁ ରୋଷେଇ ଲେଟ୍ ହେଲେ ଶାଶୁ ସେପଟୁ ପିଠିରେ କୁହ ଖୋଳିଦେବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡର, ଜିରା ପାଉଡର ପକେଇକି ପୁରା ଦମ୍ଭ ଲଗେଇ ଘାଣ୍ଟି ଦେବେ। ତାପରେ ଛଡେଇଥିବା ଆଳୁ ମଟରକୁ ରଙ୍ଗ ହେଇକି ପକେଇ। ତାପରେ କଞ୍ଚା ବାଦାମ ଗୀତଟା ଲଗେଇକି ବାଦାମ ଟିକି ପକେଇ। ଆମର ଦଳିବା ପାଇଁ ଅସ୍ତ୍ର ଶସ୍ତ୍ର ନଥିଲା ବୋଲି ଆମେ ଗିଲାସରେ ଦଳି ପକେଇ। ଯଦି ଚାହିଁବେ ଗୋଡ ହାତ ଲଗେଇବେ ନହେଲେ ବସିକିରି ବି ଦଳିଦେବେ। ମୁଁ 10 ମିନିଟ୍ ଖଣ୍ଡେ ବେସନକୁ ଗୋଳିଲି। ଆପଣ ଯଦି ଚାହିଁବେ ସକାଳ ପର୍ଯ୍ୟନ୍ତ ବି ଗୋଳୁଥିବେ। ତେଲ ଗରମ ହେଲା ପରେ ଆମର ଚପଟିକୁ ତେଲରେ ପକେଇବେ। ତାପରେ ଚପଟି ହେଇ ସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେବେ। ସମସ୍ତଙ୍କଠୁ ରିଭ୍ୟୁ ମାଗିବେ। ଯଦି କିଏ କହିବ ଲୁଣ ଅଧିକା ହୋଇଯାଇଛି କି ରାଗ ଅଧିକା ହୋଇଯାଇଛି ତାକୁ ତଳକୁ ନୁଆଁକି 2 ବିଧା ଦେବେ। କହିବେ ଭଲ ହୋଇଛି ବୋଲି। ଯାହା ହଉ ସବୁ ହଗି ମୁଦିକି କଣ କରିଦେଲେ ନହେଲେ ମୋର ପରିଶ୍ରମର ଫଳ ବୃଥା ଯାଇନଥାନ୍ତା।